ମାତ୍ର କିଛି ସମୟର ଅପେକ୍ଷା। ଭାରତ ସହ ମିଶିଯିବ ପାକ୍ ଅଧିକୃତ କାଶ୍ମୀର। ପିଓକେକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ବଡ଼ ବୟାନ ଦେଇଛନ୍ତି। ଭାରତ ସହ ପାକ୍ ଅଧିକୃତ କାଶ୍ମୀର ଆପେ ଆପେ ମିଶିଯିବ ବୋଲି କହିଛନ୍ତି, ତେବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତରେ ମିଶୁ ବୋଲି ସେଠିକାର ବାସିନ୍ଦାଙ୍କ ଦାବି ସମ୍ପର୍କରେ ବିଜେପିର ମତ କ'ଣ ବୋଲି ସାମ୍ବାଦିକମାନେ ପଚାରିବାରୁ ସିଂ କହିଥିଲେ, ପାକିସ୍ତାନ ଅଧିକୃତ କାଶ୍ମୀର ଆପେ ଆପେ ଭାରତ ଭିତରକୁ ଚାଲିଆସିବ, ଟିକେ ଅପେକ୍ଷା କରନ୍ତୁ। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ରାଜସ୍ଥାନର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଖୁବ୍ ଶୀଘ୍ର ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପାକ୍ ଅଧିକୃତ କାଶ୍ମୀରର ସିଆ ମୁସଲିମ ସମ୍ପ୍ରଦାୟର ଲୋକେ ଭାରତ ସହ ମିଶିବା ପାଇଁ ଚାହୁଁଛନ୍ତି, ଏଥିରେ ବିଜେପିର ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। ତେବେ ଉତ୍ତରରେ କିଛି ସମୟର ଅପେକ୍ଷା ପରେ ଆପେ ଆପେ ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ପାକ୍ ଅଧିକୃତ କାଶ୍ମୀରରେ ଏବେ ପାକିସ୍ତାନ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି। ପାକ୍ ସରକାର ବିରୋଧରେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଖାଦ୍ୟ ଅଭାବ, ଦର ବୃଦ୍ଧି ଓ ଅଧିକ ଟିକସ ଆଦାୟ କରାଯାଉଥିବା ଅଭିଯୋଗ କରୁଛନ୍ତି ପିଓକେ ବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।